ବିଭାଗରେ ଚାକିରି କରାଇଦେବାକୁ କହି ଟଙ୍କା ଲୁଟ୍। ଘରୋଇ କମ୍ପାନୀ ନାମରେ ଆସିଛି ସାଂଘାତିକ ଅଭିଯୋଗ। କମ୍ପାନୀ ନାମରେ ଫେକ୍ ଆଇଡି କାର୍ଡ ଦେଇ ଲୁଟିଛନ୍ତି ଟଙ୍କା। ଜଣଙ୍କ ପିଛା 50,000 ଲୁଟ୍ ହୋଇଥିବା ଅଭିଯୋଗ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତି ଗୁମା ଏବଂ କାଶୀନଗର ବ୍ଲକରୁ ଆସିଛି ସଙ୍ଗୀନ ଅଭିଯୋଗ। ଏକ କମ୍ପାନୀ ୱେବ୍ ପୋର୍ଟାଲରେ ବିଜ୍ଞାପନ ପ୍ରକାଶ କରି ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୁବକମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିଥିବା ଅଭିଯୋଗ ହୋଇଛି। ବିଭିନ୍ନ ବ୍ଲକରୁ ଯୁବକମାନଙ୍କୁ ନିଯୁକ୍ତି ଦେବି କହି ପ୍ରଥମେ ବ୍ରହ୍ମପୁର, ପରେ ଭୁବନେଶ୍ୱର ଓ କଟକକୁ ବାରମ୍ବାର ଡାକିଥିଲା କମ୍ପାନୀ। ପରେ ପରିଚୟ ପତ୍ର ଦେଇ ସ୍ଥାନୀୟ ବିଦ୍ୟୁତ ଅଫିସରେ ଯୋଗ ଦେବାକୁ କମ୍ପାନୀ ପକ୍ଷରୁ କୁହାଯାଇଥିବା ଅଭିଯୋଗ କରିଛନ୍ତି। ଗରିବ ପିଲା ଯାକ ସମସ୍ତେ ଗରିବେ କୁଲି କରିବେ ଅଛି, ମା ବାପା ବହୁତ କଷ୍ଟରେ କର୍ଣ୍ଣାର ବଞ୍ଚିବାର କଷ୍ଟ, କିନ୍ତୁ ବାକି ପାଖ କରିଦେଲେ କଳନ୍ତର ସିଝିବା ପଡ଼ନ୍ତି ସାର, ଓ ବହୁତ ଆମକୁ ଦୁଃଖ ହେଉଛି। ଟକ ସମସ୍ୟା ଉପରେ ତାଙ୍କେ କାର୍ଯ୍ୟ କରିବାର ମୁଁ ଚାହୁଁଛି। ଅନେକ ଆବେଦନକାରୀ ଧାର କରଜ କରି ଉକ୍ତ କମ୍ପାନୀକୁ ଟଙ୍କା ଦେଇଥିଲେ, ହେଲେ ଚାକିରି ତ ମିଳିଲା ନାହିଁ କି ଟଙ୍କା ଫେରସ୍ତ ପାଇଲେ ନାହିଁ। ପିଲାମାନେ ଗରିବ ଶ୍ରେଣୀର ଓ ତେଲୁଗୁ ଭାଷା ଜାଣିଥିବାରୁ ବାରମ୍ବାର ଭୁବନେଶ୍ୱର ଯାଇ ଅଫିସକୁ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନାହିଁ। ଏହାସହ କମ୍ପାନୀ ଦେଇଥିବା ନମ୍ବର ମଧ୍ୟ ସଠିକ୍ ନଥିବା ଅଭିଯୋଗ ହୋଇଛି। ସତର ସାତରଗୋଲୁ, ବରହମପୁର, କଟକ, ଖୋର୍ଦ୍ଧା ଗଲୁ, ତାଙ୍କ ଏଜେନ୍ସି ପାଖକୁ ଗଲୁ, ଜବ୍ ଦିଆ ହେଇନି ଆମକୁ, ହେଲେ କେତେ ହଇରାଣ ପଡ଼ିଲୁ, ଏତେ ପଇସା କଷ୍ଟ ହେଲା, ନଷ୍ଟ ହେଇଗଲା, ବେଶୀ ପଇସା ନଷ୍ଟ ହେଇଗଲା। ବସ୍ରେ ଯିବା ଆସିବାଟା ଆମେ 50,000 ଦେଲୁ ତାଙ୍କୁ। ସେ ଆଇଡେଣ୍ଟି କାର୍ଡ଼ ଗୋଟେ ଦେଇଥିଲା ଆଉ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଇଥିଲେ, ତାପରେ ପୋଷ୍ଟିଂ ତୁମକୁ ହେଇଯାଇଛି, ତୁମେ ଯାଇକି ପାର୍ଲାଗିନ୍ରେ ତୁମର ଇଲେକ୍ଟ୍ରିକାଲ ଅଫିସରେ ପଚାରି ଦିଅନ୍ତୁ, ତୁମକୁ ଜଏନ୍ କରିଦେବେ ବୋଲି ସେ ସାର୍ ସେ ଟାଇମ୍ରେ କହିଦେଇଛି କଟକରେ। ମୁଁ ସେ ଟାଇମ୍ରେ ମୁଁ ପଇସା ଦେଇଛି, ଦେଇକି ପାର୍ଲାଗିନ୍ ମୁଁ ଆସିଲି, ସେ ଅଫିସରେ ମୁଁ କଥା ହେଲି, ସେ ଲେଟର୍ ଦେଖିଲେ ଏ ଲେଟର୍ ଆଣିବ ବୋଲି ସେ କହିଛନ୍ତି, ଏବେ ପଇସା ସେ ନାଇଁ କଲା। ଗରିବ ପିଲାଙ୍କଠାରୁ ଟଙ୍କା ନେଇ ଚାକିରି କରିଦେବି କହି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ମିଥ୍ୟା ତଥ୍ୟ ଦେଇ ଲକ୍ଷାଧିକ ଟଙ୍କା ଠକୁଛନ୍ତି ଠକ କମ୍ପାନୀ। ତେବେ ଦେଖିବାକୁ ବାକି ରହିଲା ଏହି ଠକ କମ୍ପାନୀ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପିଲାମାନେ ସେମାନଙ୍କର ଟଙ୍କା କେବେ ପାଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।